ଏକାଦଶ ଅଧ୍ୟାୟ। ନାରଦବାଚ। ମୁନି କହନ୍ତି ଶୁଣରାଏ, ରାହୁ ପଳାଇ ମହାଭୟେ, ମିଳିଲା ଜଳନ୍ଧର ଆଗେ, ମନ ବିରସ ମାନ ଭଙ୍ଗେ, କହିଲା ଯାବତ ବୃତ୍ତାନ୍ତ, ଶୁଣି କୋପିଲା ବୃନ୍ଦାକାନ୍ତ। ମନ ଆକୁଳେ ମହାକୋପେ, ଦୈତ୍ୟଙ୍କୁ ରାଇଲା ସମୀପେ, ଶୁମ୍ଭ ନିଶୁମ୍ଭ ମୂଳେ ବଳ, ତୁରିତେ ସାଜିଲା ସକଳ, ରଥ ତୁରଙ୍ଗ ଗଜ ଖର, ପଦାତି ବଳ ବଳିଆର, ଶୁକ୍ର ମୁନିକି ଆଗ କରି, ଯୁଦ୍ଧ ଉଦ୍ୟମେ ଦଣ୍ଡଧାରୀ, ଆରୋହୀ ରତ୍ନମୟ ରଥେ, ଧନୁ ନାରାଚ ଘେନି ହସ୍ତେ, ନିଶାନ ମାର୍ଗେ ଅନୁସରି, ଥାଟ ଚଳିଲେ ଦିଗ ପୁରୀ, ବନ ପର୍ବତ ମାଡ଼ି ଯାନ୍ତି, ଆକାଶେ ଅଶ୍ରୁ ପନ୍ତି ପନ୍ତି, ଧରଣୀ ପୁରୀ ଗଜ ଯୁଥେ, ମଣି କାଞ୍ଚନମୟ ରଥେ, ଫିତି ଆକାଶ ପୁରୀ ଗଲେ, ଯଶନେ ଜଳଧର ବୁଲେ, ଆଦେ ମିଥୁନ ମାସେ ଉଠି, ଧରଣୀ ଧରି ଶୂନ୍ୟ ଘଟି, ତେସ ନିଶାଚର ବଳ, ମେଘ ଗର୍ଜନ ମୁଖ ମୁଖ ରୋଳ, ନିଶାଣ ବାଣ ଦଡ଼ ବଡ଼ି, ଜନ ଶପଥ ଘଡ଼ଘଡ଼ି, ବିବିଧ ଅସ୍ତ୍ର ଚକ୍ର କାତି, ବିଜୁଳି ପ୍ରାୟ ଝଟକନ୍ତି, ପବନ ଗତି ଥାଟ ଯିବ, ସେ ଜଳନ୍ଧର କି ମଘବା, ଗଜଇ ନିଜ ଦଣ୍ଡ ଘେନି, ପ୍ରଳୟ କରିବ ମେଦିନୀ, ତେମନ୍ତ ଦିଶେ ଦୈତ୍ୟ ବଳ, ପ୍ରଚଣ୍ଡେ ଚଳେ ମହିସ୍ଥଳ, ପ୍ରଥମ ଦିନ ଥାଟ ନେଇ, ସୁବର୍ଣ୍ଣ ରେଖା ତୀରେ ଯାଇ, ସେଦିନ ପାରି ହୋଇ ବେଗେ, ରହିଲ ହେମଗିରି ଲାଗେ, ଏଥୁ ଅନ୍ତରେ ଶୁଣରାଏ, ସ୍ୱର୍ଗେ ଯେ ଥିଲେ ଦେବତାଏ, ଦୈତ୍ୟକୁ ଦେଖି ଭୟ ମନେ, ଗଲେ ସେ କପିଳାସ ସ୍ଥାନେ, ରୁଦ୍ରଚରଣେ ତଳେ ପଡ଼ି, ଦେବେ କହିଲେ କର ଯୋଡ଼ି, ଭୋ ପ୍ରଭୁ ଅମ୍ବିକା ରମଣ, ଆମ୍ଭ ଗୁହାରି କର୍ଣ୍ଣେ ଶୁଣ, ଅସୁର ଜଳନ୍ଧର ନାମ, ଅମର ଲୋକ ପରେ ଯମ, ବିଷ୍ଣୁ ସହିତ ରଣେ ଜିଣି, ସର୍ବସମ୍ପଦ ବଳେ ଆଣି, ରଖିଲେ ନିଜ ପୁରେ ନେଇ, ତେବେ ଶାନ୍ତି ନ ଭଜଇ, ତୁମ୍ଭ ଛମକୁ ପୁଣି ଦୂତ, ପେଶି ଯେ ଥିଲା ସିନ୍ଧୁ ସୁତ, ଆସି ଯେ ଥିଲେ ଇନ୍ଦ୍ରବାଦୀ, ଯାହା କହିଲା ମନ୍ଦ ବୁଦ୍ଧି, କେ ତାହା ବସାଇବ ତୁଣ୍ଡେ, ସେ ପୁଣି ଗଲା ବିନା ଦଣ୍ଡେ, କହିଲା ଜଳନ୍ଧର ଆଗେ, ତୁମ୍ଭ ମହିମା ଯେତେ ଭାଗେ, ଶୁଣି ଅସୁର କ୍ରୋଧ ହୁଦେ, ଦଣ୍ଡ ସାଜିଲା ତୁମ୍ଭ ବାଦେ, ଅସୁର ବଳ ଘେନି ଆସି, ପଥେ ରହିଲେ ଆଜ ନିଶି, କାଲି କରିବ ଘୋର ରଣ, କହିଲୁ ସାବଧାନେ ଶୁଣ, ଦେବଙ୍କ ତହୁଁ ଏ ବଚନ, ଶୁଣି ବିସ୍ମୟ ତ୍ରିଲୋଚନ, ବିଷ୍ଣୁଙ୍କ ଚିନ୍ତା କରି ମନେ, ଶିବ ବସିଲେ ଯୋଗ ଧ୍ୟାନେ, ଯେ ପ୍ରଭୁ ଯୋଗାଦି ପୁରୁଷ, ଆସି ପ୍ରବେଶ ହର ପାଶ, ବିଷ୍ଣୁ ଦର୍ଶନ ପାଇ ଦେବେ, ରୁଦ୍ର ସହିତ ଉଠି ସର୍ବେ, ନମିଲେ ଗୋବିନ୍ଦ ଚରଣ, ମଧ୍ୟ ବିଜୟ ନାରାୟଣ, ଶିବ ଜାଣନ୍ତି ଆଗ କରି, ହୋ ଦେବ ଶୁଣ ଦଇତାରି, ଶିବ କୁହନ୍ତି ଆଗ କରି, ହୋ ଦେବ ଶୁଣ ଦଇତାରି, ତୁମେ ପ୍ରାଣିକ ପଞ୍ଚଭୂତ, ମହିମା କଲୁ ବିପରୀତ, ଫଳନାଶନ ବାନା ବହି, ଅସୁର ପୁରେ ଅଛ ରହି, ନିଜ ସେବକେ ଦେଇ ଦୁଃଖ, ଏଥୁ ମଣୁଛ କେଉଁ ସୁଖ, ଦେବ କଟକ ଜଳନ୍ଧର, ତାହାକୁ କିପାଇ ନ ମାର, ଏବେ ଅସୁର ଦୁଷ୍ଟମତି, ଆମ୍ଭଙ୍କୁ ମାଗଇ ପାର୍ବତୀ, ନଦେଲୁ ବୋଲି କଲା କୋପ, ଯୁଝି ଆସୁଛି କୌଣପ, ଏକିଛ ବିପରୀତ ବାଣୀ, ବିଚାରି କହ ଚକ୍ରପାଣି, ରୁଦ୍ରବଚନେ ଚକ୍ରଧର, ବୋଲନ୍ତି ଶୁଣ ଦେବହର, ସେ ଜଳନ୍ଧର ତୁମ୍ଭ ଅଂଶେ, ଜାତ ହୋଇଲା ସିନ୍ଧୁ ଦେଶେ, ଯେଣୁ ସେ ଲକ୍ଷ୍ମୀର ସାନୁଜ, ଏ ଦୁଇ ଉପଦେହ ତନୁଜ, ଆମ୍ଭରେ ନୁହଁ ବିନାଶ, ତୁମ୍ଭଙ୍କୁ ଅଛି ତେଣେ ଯଶ, ଦୁଷ୍ଟ ନିବାରି ସନ୍ଥରଖ, ଆସି କହନ୍ତି ପଦ୍ମମୁଖ, ବିଷ୍ଣୁ ବଚନେ ବିଶ୍ୱନାଥ, ଶିରେ ନିବେଶିବେନି ହସ୍ତ, ବୋଲନ୍ତି ଶୁଣ ଗଦାଧର, ଦୈତ୍ୟ ନାଶନେ ଏକଶର, ସବୁ ଦେବଙ୍କ ତେଜ ଭରି, ମତେ ଆୟୁଧ ଦିଅ କରି, ଶେଷରେ ମାରିବି ଅସୁର, ଦେବଙ୍କ ଶତ୍ରୁ ଜଳନ୍ଧର, ଈଶ୍ୱର ବଚନ ପ୍ରମାଣେ, ସକଳ ଦେବ ତତକ୍ଷଣେ, ତେଜ ଅଙ୍ଗ ତେଜ କାଢ଼ି, ରଖିଲେ ଏକଠାରେ ବାଢ଼ି, ବିଷ୍ଣୁ ଆୟୁଧ ଗଲେ ତାହା, ସୁଦର୍ଶନ ବୋଲି ଯାହା, ସେ ଚକ୍ର ତେଜ ଅନର୍ଗଳା, ଯାଜୁଲେ ଯାର ଜ୍ୟୋତିର୍ମଳ, ଆଦିତ୍ୟ ତେଜ ପ୍ରାୟ ହୋଇ, 33 କୋଟି ଗୁଣେ ଉଇଁ, ସେ ଚକ୍ର ଘେନି ନାରାୟଣ, ରୁଦ୍ରଙ୍କୁ କଲେ ସମର୍ପଣ, ଦୈତ୍ୟ ଜାଣିବ ବୋଲି ଡରେ, ତୁରିତ ଗଲେ ଯୋଝାପୁରେ, ଦାନବପୁରେ ବିଜୟ ହରି, ନ ଜାଣେ ଲକ୍ଷ୍ମୀ ଆଦି କରି, ଏଥୁ ଅନ୍ତରି ନିଶି ଶେଷେ, ଅସୁର ଜ୍ୟୋତି ପ୍ରକାଶେ, ପୂର୍ବ ଦିଗରେ ଛାୟାପତି, ଉଦୟ ଅସ୍ତ କଲା ରାତି, ଦୈତ୍ୟ ଯେ ଥିଲେ ହେମଗିରି, ପ୍ରଭାତେ ଥାଟ ସାଜ କରି, ଧାଇଁଲେ ହରପୁର ମାର୍ଗେ, ଏବେ ତ୍ରାସନ୍ତି ଚାହିଁ ସ୍ୱର୍ଗେ, ଅସୁର ଥାଟ ଘେନି ଯାଇ, ସରଣୀ ନଦୀ ତୀରେ ରହି, ବାଜଇ ଟମକ ନିଶାଣ, ଶୁଣି ଧାଇଁଲେ ରୁଦ୍ରଗଣ, ରାତ୍ର ହୁଁ ଥିଲେ ସଜ ହୋଇ, ଜଣୁ ବାରତା ଥିଲେ ପାଇ, ବେଗେ ଧାଇଁଲେ ଶସ୍ତ୍ର ଘେନି, କାମ କାହାଳି ସିଂହାଧ୍ୱନି, ବଜାଇ କଲେ ମହାଘୋଳ, ତାଳ ଡମ୍ବୁରୁ କୁତୁହଳ, ରୁଦ୍ର ଆଜ୍ଞାରେ ଥାଟ ଘେନି, କାର୍ତ୍ତିକ ବିନାୟକ ବେନି, ନନ୍ଦୀ ଭୃକୁଟି ମହାକାଳ, ଭୀମଙ୍କ ବୀରଭଦ୍ର ମେଳ, ଏହାଙ୍କ ତୁଲି ରୁଦ୍ରଗଣ, 14 କୋଟି ପରିମାଣ, ଜୟନ୍ତ ଅଜୟନ୍ତ ବେନି, ପିଶାଚ ବଳ ଖର୍ବ ତିନି, ଭୂତ ବେତାଳ ବୀରଚଣ୍ଡ, କୁଷ୍ମାଣ୍ଡ କରେ ଲୌହଦଣ୍ଡ,
ଶୂଳ ଚକ୍ରତି ଚକ୍ର ଭଲ ଘେନି ଧାଇଲେ ପଲ ପଲ। ଯୋଗୀ ସନ୍ନ୍ୟାସୀ ଦଣ୍ଡଧାରୀ ସିଦ୍ଧ ସାଧକ ଦିଗମ୍ବରୀ ସମାଧି ଆସନ ଉପେକ୍ଷୀ ବେଗେ ଧାଇଲେ ଯୁଦ୍ଧ ଦେଖି ପର୍ବତ ଓହ୍ଲାଇ ତୁରିତେ ମିଳିଲେ ଦୈତ୍ୟଙ୍କ ଅଗ୍ରତେ। ଅସୁରେ ରୁଦ୍ର ବଳ ଦେଖି ମିଧିଲେ ଉପ୍ରଦ ଉପେକ୍ଷୀ ଶୁମ୍ଭ ନିଶୁମ୍ଭ ବେନିବୀର ଅସୁର ଥାଟେ ଆଗୁସାର। ଈଶ୍ୱର ଥାଟେ ସେନାପତି କାର୍ତ୍ତିକେଶ୍ୱର ମହାମତି ତାହାଙ୍କ ପଛେ ରୁଦ୍ରବଳ ଅସୁର ଥାଟେ କଲେ ଗଳ। ଚକ୍ର ନାରାଜ ଷୋଳ ପେଶୀ ଉଭୟ ଥାଟ ମିଶାମିଶି ବେନି ସାଗର ଭେଟ ପ୍ରାୟ ସମର ଗତି ଅପ୍ରମେୟ। ବାଜଇ ନାନା ବାଦ୍ୟ ଧ୍ୱନି ସେବଦେ କମ୍ପେ ପୁରତିନି ଦୀର୍ଘାତ ପ୍ରାୟ ବାଣ ବୃଷ୍ଟି ଦିଶୟ ଧୂମମୟ ସୃଷ୍ଟି। ଉଭୟ ଥାଟେ ମୁଖ ଗୋଳ ଶବଦ କଲେ କୋଳାହଳ ଶରଣୀ ନଦୀ କୂଳେ ରଣ ଅସୁର ଥାଟେ ଶିବଗଣ। ଚକ୍ର କୁଠାର ବାଣ ପେଶୀ ଘଡ଼ିକେ ଦୈତ୍ୟ ବଳ ନାଶୀ ପଡ଼ିଲେ ଅସଂଖ୍ୟକ ମୋଡ଼ା ପିଲେ ଧରଣେ ନାଇଁ ଛଡ଼ା। 5 ଯୋଜନେ ଆୟତରେ ମଡ଼ା ପଡ଼ିଲେ ନିଘଞ୍ଚରେ ଦେଶନେ ବନ୍ଧ କାଟିଦେଲେ ଲୋଟି ପଡ଼ନ୍ତି ବଦ୍ମ ଫୁଲେ। ସ୍ୱରୂପେ ନିଶାଚର ଗଣେ ପଡ଼ି କାର୍ତ୍ତିକ ଗଣ ବାଣେ ଭୀମକ ଭଦ୍ରସନ ବୀର ବଜ୍ର ସଦୃଶ ତାଙ୍କ ଚର। ବହୁତ ଦୈତ୍ୟ ବଳ ଚେଦି ରକତି ବୁହାଇଲେ ନଦୀ ଶିବ ସୈନ୍ୟ ଧର୍ମ ବଳେ ସେଦିନ ଜୟ କଲେ ହେଳେ। ଅସୁର ଥାଟ ପରାଜୟ ଏମନ୍ତ ରବି ଅସ୍ତ ହୁଏ ସମର ଛାଡ଼ି ଦୁଇ ବଳେ ରହିଲେ ନଦୀ ବେନି କୂଳେ। ନିଶାରେ ଭୃଗୁସୂତ ଆସି ସମର ଭୂମି ମଧ୍ୟ ବସି ସୁମରି ମୃତ୍ୟୁ ସଞ୍ଜୀବନୀ ଜିଆଇ ଅସୁର ସୈନୀ ମିଳନ୍ତି ରାଜା ସନ୍ନିଧାନୀ ପୁଣି ସମର ଆରଦିନେ। ପ୍ରଭାତ ମିଳି ବେନି ବଳେ ଯୁଦ୍ଧ କରନ୍ତି ଅଙ୍ଗ ଛଳେ ପଡ଼ନ୍ତି ଦୁଇ ବଳ ଲୋକ ଅସୁର ମରନ୍ତି ଯେତେକ। ରାତିରେ ଜିଆନ୍ତି ଭୃଗୁସୂତେ ଏମନ୍ତ ଗଲା ଦିନ କେତେ ରଜନୀ କାଳେ ଜଗି ବସି ଜାଣିଲେ ଶିବ ପୁରବାସୀ କହିଲେ ଶଙ୍କର ଅଗ୍ରତ ଭୋପ୍ରଭୁ ଶୁଣ ବିପରୀତ। ଯେତେ ଅସୁର ଘୋର ରଣେ ନିତ୍ୟ ନାଶନ୍ତି ଶିବ ଗଣେ ଶୁକ୍ର ଜିଆନ୍ତି ତାଙ୍କୁ ରାତ୍ରେ ଏଣୁ ଅକ୍ଷୟ ଦୈତ୍ୟ ଗୋତ୍ରେ। ଶୁଣି ବିସ୍ମୟ ବ୍ୟୋମକେଶ ସକ୍ରୋଧେ ଛାଡ଼ିଲେ ନିଶ୍ୱାସ ଯୁଗାନ୍ତେ ଜେନେ ଘୋର ବାତ ଏକ ପିଶାଚି କଲେ ଜାତ। କିସ କହିବା ତର ମୂର୍ତ୍ତି ଗର୍ଜନ କମ୍ପିଲା ଧରିତ୍ରୀ କୁକୁଳା କେଶ ଫରହର ବଦନ ଅଟେ ଗିରିବର କର୍ଣ୍ଣ ନାସିକା ନେତ୍ରତୁଣ୍ଡ ଜିନି ଅନଳ ସାତକୁଣ୍ଡ। ପର୍ବତ ପ୍ରାୟ ବେନିସ୍ତନ ଶିକ୍ଷେକି ଉଦୟ ନଭଘନ ଦଶନେ ଦିଶେ ରୁଚକାଳି ଭୁଜକି ଦିଶେ ଆଦ୍ରାବଳି ବିସ୍ତାର ହ୍ରଦ ଗିରି ତଳେ ଜେନେ ଦିଶଇ ଖରାବେଳେ। ଉଦର ତର ଲକ୍ଷ୍ୟ ତେନେ ଉତ୍ସର୍ଗ ତାଳ ତରୁ ଜେନେ ହେମନ୍ତ ଦିଶେ ପାଦାବେନି ଅତି ଭୀଷଣ ଘୋର ଧ୍ୱନି କପେ କପଇ ତାର ଦେହି ଚରଣେ ଦଳୁ ଅଛି ମହି। ଏମନ୍ତ ମୂର୍ତ୍ତି ଦେଖି ଆଗେ ହର ବୋଇଲେ ଯାଅ ବେଗେ ଅସୁର ଗୁରୁ ଭୃଗୁ ଶିଶି ଜାନମ ଶୁକ୍ର ମହାରୁଷି ତାହାକୁ ନିବାସ ଗୋପତେ ସମର ଶେଷ ପରିଜନ୍ତେ ପ୍ରାଣେ ନ ମାରି ରଖିଥିବୁ ସମର ଅନ୍ତେ ଛାଡ଼ିଦେବୁ। ହେମନ୍ତ ଶିବ ଆଜ୍ଞା ପାଇ ପିଶାଚି ରଣସ୍ଥାନେ ଯାଇ ପ୍ରବେଶ ହେଲା ନିଶା କାଳେ ଜେନେ ମନ୍ଦର ମହାଜଳେ ସେହି ପ୍ରକାରେ ଥାଟେ ମିଳି କୋଟି ସଂଖ୍ୟାରେ ମଡ଼ ଗେଳି। ଜେନେ ସାରଙ୍ଗ ରାଜପକ୍ଷୀ ନୀର ଉପେକ୍ଷୀ କ୍ଷୀର ଭକ୍ଷୀ ସେହି ପ୍ରକାରେ ଶିବଦୂତୀ ସମରେ ଅସୁର ନିପାତି ଦୈତ୍ୟ ଯେତେକ ଶସ୍ତ୍ର କଲେ ତା ଅଙ୍ଗେ ନଭେଦିଲା ତିଳେ। ଉଦର ପୂର୍ଣ୍ଣ କରି ବାଳି ଅସୁର ଗୁରୁ ଆଗି ମିଳି ରଥୁ ଆଣିଲେ ତାକୁ ଧରି ବୃକ୍ଷ କୁସୁମ ପ୍ରାୟ କରି ଅଧର ଅଙ୍ଗେ ନେଇ ଖସି ଗିରି କନ୍ଦରେ ଗଲା ପଶି। ତା ଦେଖି ହାହାକାର କରି ଅସୁର ରଣେ ଅପସରି ଗୁରୁ ଅଭାବେ ମନେ କ୍ରୋଧି ଶିବଗଣଙ୍କୁ ସର ବିନ୍ଧି। ନୃପତି ଠାରୁ ଆଜ୍ଞା ପାଇ ଶୁମ୍ଭ ନିଶୁମ୍ଭ ବେନି ଭାଇ କାଳ ନେମିକି ସଙ୍ଗେ ଘେନି ଯୁଧେ ଟେକିଲେ ବୀର ତିନି। ତା ଦେଖି ନନ୍ଦୀ ମହାବଳୀ କାଳ ନଉମିକି ଓଗାଳି ଶୁମ୍ଭ ସମ୍ମୁଖେ ବିନାୟକ ନିଶୁମ୍ଭ ଦୈତ୍ୟକୁ କାର୍ତ୍ତିକ। ଏମନ୍ତ ଷଡ଼ ମହାବଳୀ ଉଭୟ ଥାଟେ ରଣେ ମିଳି ଯୁଦ୍ଧ କରନ୍ତି ଏକେ ଏକେ ଦୁର୍ଲଭ ରଣ ତିନି ଲୋକେ। ନିଶୁମ୍ଭ ପଞ୍ଚ ବାଣ ସନ୍ଧି କାର୍ତ୍ତିକ ଉପରକୁ ବିନ୍ଧି ବାହନ ଉପରେ ପଡ଼ିଲା ହାତେ ମୟୂର ମୁହ ଗୋଲା। ପଦାତି ହୋଇ ଶିବସୁତ ଅସୁର ଯୁଦ୍ଧ ଅପ୍ରମିତ ନନ୍ଦିକେଶ୍ୱର ଷୋଳ ପିଟି କାଳ ନେମିର ରଥ ଫାଟି ଋତୁ ସାରଥି ସାତ ଅଶ୍ଵ ଏକ ପ୍ରହାରେ ହେଲେ ନାଶ। ପୁଣି କୁଠାର ବେଶୀ ନନ୍ଦୀ କାଳ ନେମିର ଧନୁ ଛେଦି ବିରୋଧୀ ହୋଇ ଦୈତ୍ୟବୀର ଘେନିଲା ଚର୍ମ ଅଶୀବର। ନନ୍ଦିକେଶ୍ୱର କରେ ଫଳା ସମରେ ତେଜ ଅନର୍ଗଳା ବେଳକୁ ବେଳ ଯୁଦ୍ଧ ଟାଣ ପଡ଼ଇ ବଜ୍ର ସମ ବାଣ। ପର୍ବତ ଶିଖରୁ ପଥରେ ପଡ଼ିଲେ ଜେନେ ଧ୍ୱନି କରେ ସେହି ପ୍ରକାରେ ବାଣ ବୃଷ୍ଟି ଶବଦ କମ୍ପୁ ଅଛି ସୃଷ୍ଟି। ଶୁମ୍ଭ ସହିତ ଗଣପତି ମାଲ ବିନ୍ଧନ୍ତି ଜନ୍ତାଜନ୍ତି ଭୂମିରେ ପଡ଼ି ଗଢ଼ାଗଢ଼ି କେଶରୀ ପ୍ରାୟ କରି ରଡ଼ି ଚଡ଼କ ପ୍ରାୟ ମୁଷ୍ଟିଘାତ ପେଟକୁ ପ୍ରହରନ୍ତି ନାତ। ଅସୁର ଘାତେ ଗଜାନନ କ୍ଷଣେ ହୋଇଲେ ଅଚେତନ ପୁଣି ଚେତନା ପାଇ ରଣେ
ପରଶୁ ଧରି ତତକ୍ଷଣେ ଶେଷରେ ଶୁମ୍ଭ ମୂରୁଛିତ ଏମନ୍ତେ ଯୁଦ୍ଧ ଅପ୍ରମିତ ଘୋର ସମର ଧ୍ୱନି ଶୁଣି ରଣେ ବିଜୟ ଶୂଳ ପାଣି ଆରୋହୀ ବୃଷଭ ବାହାନେ ସଙ୍ଗେ ଅଛନ୍ତି ଗଣମାନେ ଭୂତ ବେତାଳ ଦଣ୍ଡଧାରୀ ଡାକିନି ଗଣ ଆଦି କରି ଧାଇଲେ କିଳେ କିଳା ନାଦେ ବାଦନ କରି ନାନା ବାଦ୍ୟେ ଡମ୍ବୁରୁ ଅନ୍ତରିକ୍ଷ ପୁରେ ବନ ପର୍ବତ ନାଦାପୁରେ ସଙ୍ଗେ ଅସଂଖ୍ୟ ଯୋଗ୍ନି ବଳ ଯେସନେ ନିହାର ପଟଳ ଅସୁର ଥାଟେ ଆସି ମିଶି ଶିବନାରେ ରିପୁ ଧ୍ୱଂସୀ ରଣେ ଆନନ୍ଦ ପଶୁପତି ବାଣ ବିନ୍ଧନ୍ତି କୋପେ ଅତି ପିନାକ ଧନୁ ଗୁଣ ନାଦେ ଦୈତ୍ୟଙ୍କ ହୃଦୟ ସର ଭେଦେ ଏକ ନାରେ ସେ ଦୁର୍ଜଟି ସୈନ୍ୟ ମାରନ୍ତି କୋଟି କୋଟି ତା ଦେଖି ଜଳନ୍ଧର ରଥେ ଆରୋହୀ ଧନୁ ଧରି ହାତେ ପ୍ରତି ଜଣେରେ ସର କରି ଶିବଙ୍କୁ 3 ବାଣ ମାରି ଗଣପତିଙ୍କି 5 ବାଣ ବୀରଭଦ୍ରକୁ 4 ପୁଣ ନନ୍ଦୀ କାର୍ତ୍ତିକ ଥିଲେ ବକ୍ରେ ତାଙ୍କୁ ପଶିଲେ ଏକ ଚକ୍ରେ ମଣିଭଦ୍ରକୁ ଲୌହଦଣ୍ଡେ ସର୍ବଗଣକୁ କାଣ୍ଡେ କାଣ୍ଡେ ଏକାବେଳକେ ସତେ ସର ସନ୍ଧାନ କଲା ଜଳନ୍ଧର ତା ଦେଖି ପଶୁପତି ପୁଣି ଦୈତ୍ୟ ନାରଚ ସବୁ ହାଣି ଯେ ବୀରଭଦ୍ର ରଣେ କାଟି ଅସୁର ରଥେ ଶୂଳ ପିଟି ବିରଥୀ ହୋଇ ଦୈତ୍ୟନାଥ ପୁଣି ଆରୋହୀ ଅନ୍ୟ ରଥ ବ୍ରହ୍ମଶକତି ଧରି କରେ ପିଟିଲା ବୀରଭଦ୍ର ଶିରେ ଦୈତ୍ର ବାହାରେ ଭଦ୍ରବୀର ରଣେ ହୋଇଲା ଅପହାର ଏ 4 କ୍ଷତ୍ରୀ ମାଲ ଯୁଧେ ପଡ଼ି ଗଣତି ମାଲ ବନ୍ଧେ ହେତି ପ୍ରହେତି ବୀର ବେନି ଯୁଜନ୍ତି ଶାଳ ଶିଳ ଘେନି ଏମନ୍ତେ ଅସ୍ତ ଗଲା ବେଳେ ରଣ ଉପେକ୍ଷୀ ବେନି କୂଳେ ରହିଲେ ବେନି ଭାଗ ହୋଇ ମଧ୍ୟ ଯେସନେ ଛଡ଼ା ରହି ଈଶ୍ୱର ହରି ବିଜୟ ନିଜପୁରେ ନାହାନ ସାରି ଗଙ୍ଗାନୀରେ ଈଶ୍ୱର ଭାବେ ସଦାନନ୍ଦ ଘେନାଇ ପାରି ସଦବୃନ୍ଦ ତାଣ୍ଡବ ନୃତ୍ୟ ରଙ୍ଗେ ପଶି ଆନନ୍ଦେ ବୁହାଇଲେ ନିଶି ସେ ମହାଦେବ ବିଶ୍ୱବାସ ନମୟୀ ମହାଦେବ ଦାସ ଜୀବନ କାରଣ ନିମନ୍ତେ ଶରଣ ହର ପାଦଗତେ ସେ ପ୍ରଭୁ ଦୟା ଅନୁରାଗେ ପଦ୍ମପୁରାଣ ଗୀତ ଯୋଗେ ଶୁଣ ସୁଜନ ଏ ଚରିତ କାର୍ତ୍ତିକ ମହାତ୍ମ୍ୟ ଅମୃତ ତୁଳସୀ ଉତ୍ତପତି ବାଣୀ ଶୁଣି ସଂସାର ତର ପ୍ରାଣୀ ଉତ୍ତରଖଣ୍ଡେ ସାରସ୍ୱତ କାର୍ତ୍ତିକ ମହାତ୍ମ୍ୟ ଅମୃତ इतिश्री पद्मपुराणे उत्तरखंडे कार्तिक महात्म्ये जलंधर संग्रामे नाम 11 अध्याय 12 अध्याय सुत उवाच शुण सकल मुनिगण द्वारकापुरे नारायण कहते सत्यभामा आगे जय इतिहास कृत जोगे ब्रह्म सनातन संवाद पृथक कहती नारद शुण राजन मन तो से हर भुवन कपिलासे सकल रुद्रगण मिली प्रभु को कले निउछाड़ी गजबदन गणेश्वर समूर्खे जोड़ी बेनी कर ईश्वर मुख चाह भणी बोलती शुण शूल पाणी दैत्यर रणे जते रीति आगे देखिल पशुपति पड़िला वीरभद्र रणे आंब समान एक जणे तार संगते बल जेते संख्या न होइले मल्ले केते से चित नाही तुम्भ मने तांडव नृत्य अवधाने ए तुम्भ क्यों प्रभुपण आपण हानि न प्रमाण यही प्रकार कले कार्य क्या उपजी लाजो ए तुम्भ शत्रु जलंधर रणे जिणिला सुरनर जगन्नाथ चक्रपाणी क्या नेला रणे जिड़ी रखिले नहीं निजपुरे ए बड़ कर्म तिलक एवं तंबर शत्रुपाणी युद्ध करुच्छ अकारण तुम्हें ताहाकू न जिणिले संसार न रहिबा बोले एतक हुओ सावधान देवों दुख मन घेन हेमंत गणेश वचने से विश्वनाथ अवधाने बोलती शुण सर्वगणे आज देखिब तुम्भे रणे मारिबे दुर्बृत दैत से जलंधर सिंधुसूत तार निधन जेबे नही मोर सदने कार्य नाही हेमंत बोली देवकाशी कपिलासूत पृष्ठ बसी युद्ध को होइले बाहर ज्योतिविराजे दिनकर पंचवदन तिलोचन जेने प्रचंड हुतासन जटा मुकुट सप्तफणी ललाटी शिखे निशामणि कर्णकुंडल कंठे हार सुवर्ण सूत्रे नरशिर जे जन शिव आश्रय करे काशीर हर हृदय धरे भूत भुजंग गणेश साजे 10 आयुध 10 भुजे कांड कोदंड चक्रकाती त्रिशूल पिनाक शकती खड़ग परशुमुद्गर प्रचंड ज्योति परकर धाबल तनु ज्योति राजे श्वेत वृषभ परे विजय शिव गमते अंतरिक्ष बाजे डम्बुरु नवलक्ष ता देखी रुद्रगणे धाई प्रलय अग्नि प्राय होई सिंगा उपांग शंखध्वनि शबदे पुरीला मेदिनी शुणी असुर बल कंपे शबदे सिंह प्राय जांपे वन पशुंक प्राय होई दैत्यक बुद्धि नदिशई मंत्री विहीन चिंता कूले ढळिजे थिला दैत्य बळे हेमंत काले शिवगण प्रवेश हेले रणस्थान शिवं को देखी जलंधर भय कंपई थरहर कार्तिक वृत्ति देखी बाप
जेने हुई हृदकंप जेने असुर भय करी पुणी क्षत्रिय गुण धरी रथहारोही धातिकारे धनुनाराच धरी करे युद्ध होइला आगुसार चारती सिंहिका को मोर ता देखी दैत्य बल पछे लागिले सिंधुपति कछे नाना युद्ध करे धरी दैत्य धाइले दिगपुरी बजई टमक निशाण दैत्य भेटिले शिवगण धनु आकर्षी सरबिंदी आबरी एके एके बादी शुण राजन विष्णुलीला जे जहा तुले युद्ध कला ताहा कहबा एके एके शुंभ आबरी त्रियंबिके युद्ध करती अनजाप सरसपदे सप्तद्वीप चमक चमकी होए टलमल स्वर्गे कंपति दिगापाल विष्णुव तुल्य गणपति बाणविंधति प्रतिपति कार्तिक संगे जलंधर युद्ध करई अगचर बाण बिंधती कोटि कोटि बतासे जेने जलवृष्टि काल नवमी महाकाल भीमक तुल्य बा सकल ए चारि क्षेत्री माल युद्धे पड़ी गढ़ती रण मध्य हेति प्रहिति वीर बेनी युद्ध करती शिलाघिनी प्रहिति नंदी युद्ध कथा कहले न सरीब पथा एमते एक एक रण दीर्घात प्राय शुभे बाण युद्ध करती अहर्निशी उभय ताट मिशामिशी रणे पड़िले अनुक्षणे चक्र कुठारे तीक्ष्ण बाणे शस्त्रभिघाते शिर छिंडी किंचुक पुष्प प्राय शस्त्रभिघाते शिर छिंडी किंचुक पुष्प प्राय झड़ी प्रबंध कोटि कोटि नाचे बड़ा पड़ती अति घचे रथोत्पातंग खर बाजी जिते पड़ती रण गर्जी धरणी दिशे रंगवर्ण शिरे पीड़ित महाशून्य रणे ईश्वर कपमूर्ति युगान्ते काल जेह्ने ज्योति से स्वरूपे त्रिपुरारी रणे असुर बल मारी शूल प्रहारे शुंभ रथ भांगी होइला खंडशत विरति होई महावीर शिव छामरु हेला दूर से शूल पिटी उमाकांत खड़गे रोमकु कले हत बलाकी दैत्य केश धरी परिग घेनी ताकू मारी ता संख्ये 10 लक्ष रथी वृषभ पकाइला मंथी अयते अश्वकोटि मत पदाति न कला गणिता असुर नाम महाबली तांको बदने ठेसी तोली पकाई देला अंतराले सिंह पतिले नहीं तले पड़ी असुर हृदय फाटी पुणी वृषभ मुख छाटी पकाई देला अति बेगे दैत्य पड़िला सिंधु भागे ता देखी जलंधर चिते भय भाड़ई अंतर्गते ए महादेव विश्वनाथे मोर मरण ଏହା हाते निश्चय संचिला दैव के ଏହା अन्यथा करिबो जे प्रति आसे कली ଏହା लभित न परिले ताहा जेबे पार्वती रूप देखी तेबे से ए जन्म सुखी मायारे करिबी उपाय धरिबी सदानंद काए जीवी गौरी सन्निधकु विश्वास हरिबी ताहाकु तेबे लभिबे सर्वजय मृत्यु को नहीं मोर भय एते विचारी दुष्टमती मिलिला शुंभ दैत्य कति ताको बहिला प्रीतिपणे युद्ध संभाली था क्षणी मुजाई आसबी तुरीते विचारी भिणई सहिते से देव नाम मायाधर जाणई अनेक विचार युद्ध जेणिबी क्यों भागे विचारी लेउटी भी बेगे एमंत कही दैत्यनाथ शुंभ को देला निज रथ ए रथे बसी दैत्यवीर जीव सहित युद्ध कर कश्यप सुत विप्रचिति रणे आवरी विश्वपति करती असंख्य कारण एतु अंतरे कथा शुण रण उपेक्षी जलंधर सेठारु गला केते दूर निज शरीर करी गोप्य मायारे हेला शिवरूप पंचपदन दशभुज विपुला वय ज्योतिराज करे त्रिशूल पाशुपात मुखरे 3 नेत्र एमते पंचदश आखि पंचपदने भस्म माखि भ्रुकुटी कुटिल कपले अधसीतांशु ज्योति मूले हिरे मुकुट जटाभार स्रवी पड़ुची गंगाधार कंठे लंबित अस्थिमाल श्रवणे मर्कत कुंडल श्वेत वृषभ पृष्ठ जगे गमन कपिलास मार्गे विविध रत्न मणि घंचे वृषभ मंडी अच्छी संचे सुवर्ण सिंह शिखे हीरा रत्न मुकुट मणितोरा कपड़े शोए सुना चांद मध्य माणिक्य अरविंद घागुड़ी घंटमाळे लंबी पड़ी बक्षस्थले पादे नुपुर चारि साजे चलती ऋणु ऋणु भाजे ऋणु झुणु बाजे पाटर केश नेत तुली पारिजातक फूल फुली सुवर्ण कौड़ी सुरक्षे दर्पण पंथी बेनी पाखे श्वेत चामर प्राय पुछ हर वृषभ उपलक्ष्य तार उपरे जलंधर जानी प्रत्यक्ष देवहर नदीरे निजे लीलागति किन्नरी वृंदे बेड़ी अपूर्व बेश नवरंगे नृत्य करती अंगभंगी गंभीर ताने गीत स्वरे मंगल जय शंखापुरे ताला मृदंग जंत्र रवा एमंते करुछंती सेवा शिव संपद प्राय होई असुर शिव पुरे जाई पार्वती दासी माने आसी थिले जे सिंह दरे बसी जय शब्द शुणी बेगे
उठी चाहिए राजमार्गे। देखिले विजय विश्वनाथे गैश पुष्प वृष्टि पथे। पशु बाहने पशुपति शिर धराई फूल छती। युवती गणे बासे भेड़ी आसती पटुआर पड़ी। एवं दूरे सिंगानाद शुभुची रण जय बाद्य। एमत देखी दासी गणे पार्वती आज्ञा तत्क्षणे कहले अंतपुरे जाई भूमाता आस बेग होई। तुम्भ बल्लभ त्रिपुरारी आसती रण जय करी। निकटे आसी परवेश प्रभु अर्घ्य देव आस। एमत दासी मुख शुणी कनक शैल दुलणी। निज आसन उठी बेगे कांचनमाला सखी संगे पुरु बाहर होई आसी। क्षीर समुद्र जेने शशी दासी कर अर्घ्यस्थली आसंते पड़े हुलहुली। नबरु होइले बाहर देवी के देखिला असुर। जेमते शुणिथिला पूर्वे नारद वचन प्रस्तावे से स्वरूप आगे देखी पिछाड़ी न पारिला आखि। पार्वती रूप अग्निकांति शुद्ध सुवर्ण वर्णभ्रांति। शरद पूर्ण इंदु प्रभा ताहू अधिक मुख शोभा। नीलवसन बहरण तुरंग नेत उपराण। बेनीलोचन लूप चाही असुर कंपमान देही। पार्वती अंग आभरण जसने आदित्य किरण। शिरे सीमंत मथामणि नासरे मुकुता भसणी। ता देखी सागर नंदन हृदय होए कंपमान। कुरंगी लोचन अंजन दानव धैर्य गंजन। कन्या ताटंक ध्वनि देखी बंदी होइला तार आखि। नील कुंतल केश भार कुसुम फुटी दिशे शिर। कनक कंबु कंठ देशे मुकुता चाप सरी बसे। भाए बाहुटी करे चूड़ी कांचन नवरत्न जोड़ी। अंगुली मानंकरे मुदी किरण दैत्य मन भेदी। बेलकु बेल मन मोहे अंतरे काम अग्नि दहे। पारद उज्जवल को चाही जेसन वन मृग रही। नुपुर देवी बेनी पाए से रब घंटी ध्वनि प्राय। शुणी असुर श्रुति पटे मनता रहिला संकटे। ता देखी लुब्धक मार प्रहार कला पंचशर। मर्मे बाजिला बाण जाई असुर अचेतन होई। वृषभ उपरु पड़िला वृक्ष की कुसुम झड़िला। असुर सही परकारे पड़िला धरणी उपरे। ता देखी देवी मने भ्रांति जानिले निश्चय माया ज्योति। दक्षिणे हेले अंतधान गगने बिजुली जेसन। दासी सहित महामाई रहिले गोप्य स्थाने जाई। असुर मोहि पड़िथिला तक्षण के चेत न पाइला। राजे बाहुड़ी सिंधु शिष्य पुणी होइले निज बेश। रत्नकांचर रथे बसी युद्धे प्रवेश हेला आसी। एतु अंतरे शुण कथा अंबिका पाई मने व्यथा। पुरे एकांत स्थाने बसी ध्याने चिंतिले ब्रह्मराशि। जे प्रभु विजय सर्वभूते पुरु बाहर अंतर्गते। अशेष लोक चिंतामणि विजय गौरी मन जानी। ध्यान गोचर होई दृश्य चामुरे हेले परवेश। विष्णु दर्शन देवी पाई आनंदे शिरे कर देई। पार्वती उवाच हे प्रभु देव नारायण तो नाम परम कारण। परमहंस दीक्षा ज्ञाने तते चिंतती जोगी जने। तो रूप ध्यान मार्ग देखी आत्मा को करुथांति सुखी। अंते मिलती तो भुवने भजंती जम दर्शने। एमंत महिमा दोहर शरण जनक सदर। जे जन काल भय डरी तोर शरण आश्रय करी। तार विपत्ति आउ नाही सकल लोकाश्रय तुही। तू देव देव निरंजन तोर अभावे मूर्ख जन। संसार हेउ थांती धंदी देशने राजा घरे बंदी। मुझे भले अच्छी जानी तू नाथ सर्वचिंतामणि। एणु तो दई तारी सकल जीव परे बसु। तो जन रखी दुष्ट नाशु। एणु तो दई तारी बाना भकत हिते वज्रसेना। मुनिए कही पूर्वे मोर गुहारी शुण एबे। असुर नामे जलंधर बळे जिणिला तिनि पुर। सर्वसंपद कला चूर तथापि से लभी असुर। मते लभिब बोली करी एमंत मनरे विचारी। मायारे धरी शिव रूप मोर भुवन उपगत। नष्ट व्यवहारे आसीथिला मो रूप देखी मोह गला। धर्म से कला प्रतिकार मोहिले सरंता व्यवहार। तू नाथ सर्वधर्म गुरु मते जे रखिलु दुष्टरु। एबे मु करिबे केमंत विचारी कह लक्ष्मीकांत। से जलंधर थिले भले विशेष सुजन नाश गले। अधिकेनिकी कहबी आउ गोप्रभु बुझी आज्ञा हेउ। एमंत देवी शाकंबरी माया को माया करी पारी। मो नाम माया धर जेणु माया मो नश हई तेणु। विशेष साधुठारे पुणी माया करती जो प्राणी। मुही करे ताकु माया जबत थिब तार काय। ताबत सुख नाही मोर कहती करुणा सागर। एबे जलंधर आसी मायारे तुम्भपुरे पुषी। एथे लभिले जो कार्य आम्भे करिबा माया आज। से आग कला कर्मनाश पसंद नाही किछि दोष। जो रूपे से जो रूपे अपराधी आम्भे करिबा सेई बुद्धि।
ତାର ଯୁବତୀ ସଦାଚାରେ ଦୈତ୍ୟ ଅକ୍ଷୟ ତିନି ପୁରେ। ତାହା କରିବୁ ଆମ୍ଭେ ନାଶ, ତେବେ ମରିବ ସିନ୍ଧୁ ଶିଷ୍ୟ। ଏତକ କହି ଭଗବାନ ସେଠାରୁ ହେଲେ ଅନ୍ତର୍ଧାନ। ବିଷ୍ଣୁ ବଚନେ ମହାମୟେ ମନରୁ ଛାଡ଼ିଲେ ସଂଶୟ। ସେ ଦୁର୍ଗା ମାଧବ ଚରଣେ ମନ ମୋର ହଉ ଅନକ୍ଷଣେ। ଭଣଇ ମହାଦେବ ଦାସ ସୁଜନ କ୍ଷମ କର ଦୋଷ। ଇତି ଶ୍ରୀ ପଦ୍ମ ପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମହାତ୍ମ୍ୟେ ଜଳନ୍ଧର ମାୟା ବିଧାନେ ନାମ ତ୍ରୟୋଦଶ ଅଧ୍ୟାୟ। ଶୁଣ ରାଜନ ମନୋବଂଶୀ, ବିଷ୍ଣୁ ଯେ ଶିବ ପୁରୁ ଆସି ପ୍ରବେଶ ଜଳନ୍ଧରପୁରେ। ମାୟା ରଚିଲେ ତାରଠାରେ, ସେ ମାୟା ଦେବେ ଅଗୋଚର। ଶୁଣ କହିବା ନୃପବର, ସୁଜନ ଜନଙ୍କର ହିତେ। ବିଚାର କରି ପଞ୍ଚଭୂତେ, ବୈଷ୍ଣବୀ ମାୟାରେ ଅଚ୍ୟୁତ। ମୋହିଲେ ବୃନ୍ଦାବତୀ ଚିତ, ସେ ଜଳନ୍ଧର ରାଜାରାଣୀ। ସ୍ୱାମୀ ସ୍ନେହ ମନେ ଗୁଣି, ପତି ଭାବରେ ମନ ଦେଇ। ରାତ୍ରେ ପଲଙ୍କି ଥିଲା ଶୋଇ, ଏମନ୍ତି ନିଶି ଅର୍ଦ୍ଧମାନ। ନିଦ୍ରାରେ ଦେଖଇ ସ୍ୱପନ, ଯେ ନିଜ ପତି ଜଳନ୍ଧର। ଅଙ୍ଗେ ତୈଳ ଜର ବସ୍ତ୍ରବିହୀନେ ମୁକ୍ତ କେଶ। କଣ୍ଠରେ ମାଳ ରଙ୍ଗପୁଷ୍ପ, ଆରୋହୀ ମହିଷ ବାହନ। ଦକ୍ଷିଣ ଦିଗକୁ ଗମନ, ହସ୍ତରେ ଛିନ୍ନ ମୁଣ୍ଡ ଅଛି। ଏ ସ୍ୱପ୍ନ ଦେଖିଲେ ମୃଗାକ୍ଷୀ, ଦକ୍ଷିଣୀ ନିଦ୍ରା ଭଙ୍ଗ ହୋଇ। ଉଠି ବସିଲା ମହାଦେଇ, ସବେମେ ମଣିଲା ଶକୁନ। ବହୁଛି ଦକ୍ଷିଣା ପବନ, ଡାହାଣ ନେତ୍ର କରେ ନୃତ୍ୟ। ଦୂରରେ ଶୁଭିଲା ନିର୍ଘାତ, ଉଲୁକ ପକ୍ଷୀ ଉଡ଼ି ଆସି। ଡାକିଲା ଗୃହ ପରେ ବସି, ପୁର ବାହାରେ ଶିବାରାବେ। ଶବଦ ଶୁଣି ଶ୍ୱାନ ଧାବେ, ଏମନ୍ତ ଉପଦ୍ରବ ଧ୍ୱନି। ଶୁଣନ୍ତେ ଅସୁର କାମିନୀ, ଭାଳଇ ମନରେ ବିଷାଦେ। ଆବର ନଭ ଜଇ ନେଦେ, ବସି ରଜନୀ କୁହାଇଲା। ପ୍ରଭାତେ ଶୁଭ ନ ଦେଖିଲା, ମନ୍ଦିର ହୋଇଲା ବାହାର। ଦେଖିଲା ପୂର୍ବେ ଦିନ କର, ଉଦୟ କାଳେ ଶ୍ଵେତବନ। ମଣ୍ଡଳ ଦିଶେ ଛିନ୍ନ ଭିନ୍ନ, ପାରୁଷେ ତାରାଗଣ ଦିଶେ। ଶୋଣିତ ଧାର ଶୂନ୍ୟ ଖସେ, ଦିଗ ଦିଶନ୍ତି ଧୂମମୟେ। ତା ଦେଖି ବୃନ୍ଦାବତୀ କାଏ, ଭয়ে କମ୍ପଇ ଧରହର। ଲୋଚନ ବହେ ଅଶ୍ରୁଧାର, ପୁଣି ମିଳିଲା ପୁରୀ ଆସି। କ୍ଷଣକ ମାତ୍ରେ ସ୍ଥିରେ ବସି, ସ୍ୱାମୀ ଭାବରେ ଦେଇ ଚିତ। ଆକୁଳ ତାର ପଞ୍ଚଭୂତ, ମନରେ କରଇ ବିଚାର। କାଳ ସ୍ୱରୂପୀ ବିଶ୍ୱସ୍ୱର, ଜୀବ ସଂହାର ଯୋଗ ବେଳେ। ଧରଣୀ ଧ୍ୱଂସେ ଅଙ୍କ କାଳେ, ତେଣୁ କାଳଜ୍ଞ ନାମ ତାର। ଜୀବ ଉପରେ ଜୀବେଶ୍ୱର, ତାର ସଙ୍ଗତେ ମୋର ପତି। ନ ଜାଣି କଲେ ଯେ ଅପ୍ରୀତି, ଏକାଉଁ ଜିଣିବେ ତାହାଙ୍କୁ। ଏକଥା ନ ଆସେ ମନକୁ, ନିଶ୍ଚୟ ହୋଇବେ ଆପେ ନାଶ। ଏକଥା ହେଉଅଛି ଦୃଶ୍ୟ, କେମନ୍ତେ ପାଇବି ବାରତା। ଏତେ ବିଚାରି ମନେ ଚିନ୍ତା, ପୁଣି ଉଠିଲା ଧାତିକାରେ। ପ୍ରବେଶ ହୋଇ ପୁରେ କାହିଁ ନ ରହେ ତାର ମନ। ତେଜିଲା ଅସନ ବ୍ୟସନ, ବେଗେ ସାରିଲେ ନିତ୍ୟକର୍ମ। କ୍ଷଣକେ ମତି ଭ୍ରମ, ଏକ ବସନ ଅଛି ପିନ୍ଧି। ଲୋଟଣୀ ଛନ୍ଦି କେଶ ବାନ୍ଧି, ସଙ୍ଗାତେ ଘେନି ବେନି ସଖୀ। ଗୁରୁ ବାହାର ଚନ୍ଦ୍ରମୁଖୀ, ଗୋଗୋଷ୍ଠ ହେଲା ପରବେଶ। କହିନେ ଦେଖି ସୁଖ ଲେଶ, ବେଗେ ବାହାର ହେଲା ତହୁଁ। ତ୍ରିପୁଣ୍ଡ ଗଳୁଅଛି ଦେହୁ, ଉଚ୍ଚସ୍ଥାନରେ ଯାଇ ଉଠି। ଦିଗମାନଙ୍କୁ ଦେଇ ଦୃଷ୍ଟି, ପତି ଆଗମ ଅନୁସରି। ଚିତ୍ତ ନ ପାରେ ସ୍ଥିର କରି, ନିଶ୍ଚୟ ପ୍ରମାଦ ବୋଲି ଭାଳି। ଜଗତ ମଣୁ ଅଛି ଶଳି, ସଖୀଙ୍କ ବଚନ ନ ଶୁଣେ। ବିଚ୍ଛେଦ ଭ୍ରମେ ଏଣେ ତେଣେ, ନଗରୁ ବାହାର ହୋଇ ସେତି। ସ୍ୱାମୀ ସ୍ୱରୂପ ମନେ ଚିନ୍ତି, ପଶିଲା ଯାଇ ବନ ଘୋରେ। ଉଠିଲା ପର୍ବତ ଉପରେ, ଆପେ ଆପଣା କର୍ମ ନିନ୍ଦି। ଦଶ ଦିଗକୁ ଚାହିଁ କାନ୍ଦି, ତହିଁ ସଖୀଙ୍କ ପୂଜ ଧରି। ଆକୁଳେ ପର୍ବତ ଉତୁରି, ବନେ ବୁଲଇ ଦୁଃଖେ ପଡ଼ି। ବିଷ୍ଣୁ ମାୟାରେ ବୁଦ୍ଧି ଉଡ଼ି, ସ୍ୱାମୀ ବିଚ୍ଛେଦ ଦୁଃଖ ମନେ। ଖୋଜି ବୁଲଇ ବନେ ବେନି ସଜନୀ ଛନ୍ତି ମେଳେ। ଏମନ୍ତି ବିଷ୍ଣୁ ମାୟା ବଳେ, ଘୋର ଦାନବ ବେନି ବେଗେ। ମିଳିଲେ ବୃନ୍ଦାବତୀ ଆଗେ, ସିଂହର ପ୍ରାୟ ତାଙ୍କ ମୁଖ। ବିକଟ ଦନ୍ତ ତୀକ୍ଷ୍ଣ ନଖ, ଉତ୍ସର୍ଗ କଣ୍ଠପୁଷ୍ଟ ହନୁ। ପର୍ବତ ପ୍ରାୟ ଦିଶେ ତନୁ, ମୁକୁଳା କେଶ ଉଚ୍ଚ ଆଖି। ଯୁବତୀ ଭୟ କଲେ ଦେଖି, ଅସୁରେ ଘୋର ନାଦ କରି। କରେ କଣ୍ଟକ ବୃକ୍ଷ ଧରି, ପାଟି ବିସ୍ତାରି ଧାଇଁଛନ୍ତି। ତା ଦେଖି ଭୟ ବୃନ୍ଦାବତୀ, ବେନି ସଜନୀ ଘେନି ସଙ୍ଗେ। ପଳାଇ ମନର ଆତଙ୍କେ, କେତେକ ଦୂରେ ଏକ ଋଷି। ଯୋଗ ଧ୍ୟାନରେ ଚନ୍ତି ବସି, ଅପୂର୍ବ ରୂପ ଦିବ୍ୟ ଶୋଭା। ଅନଳ ପ୍ରାୟ ଜ୍ୟୋତିପ୍ରଭା, କର୍ଣ୍ଣେ କୁଣ୍ଡଳ ଶିରେ ଜଟା। ପିନ୍ଧିଛି ତମ୍ବାର କାଛଟା, ସର୍ବାଙ୍ଗେ ଭସ୍ମ ବିଲୋପନ। ମୌନି ନିଶ୍ଚଳ ଆସନ, ବେନି ନୟନ ବୁଜି ବସି। ମନକୁ ବ୍ରହ୍ମରେ ନିବେଶି, ଏମନ୍ତ ଯତି ଆଗେ ଦେଖି। ବୃନ୍ଦା ସହିତେ ତିନି ସଖୀ, ଶରଣ ଗଲେ ତାଙ୍କ ପାଶେ। ଅସୁର ଦେଖିଲେ ପ୍ରତ୍ୟକ୍ଷେ, ଆତଙ୍କେ ଡାକନ୍ତି ତରୁଣୀ। ମୁନି ଚାହିଁଲେ ତାହା ଶୁଣି, ହସ୍ତ ଉଞ୍ଚାଇ ହୁଁ କରି। ଅସୁରେ ପଳାଇଲେ ଡରି, ଦେଖି ଆନନ୍ଦ ବୃନ୍ଦ ହୃଦେ। ପ୍ରଣାମ କଲା ମୁନି ପାଦେ, କର ଯୁଗଳ ଶିରେ ଦେଇ। ବୋଲଇ ଶୁଣି ମା ଗୋସାଇଁ, ତୁମ୍ଭ ପ୍ରସାଦେ ଆମ୍ଭ ପାଶେ। ଆମ୍ଭ ପ୍ରାଣୀ ରକ୍ଷା ପାଇଲୁ ତିନି ଜଣେ। ଏବେ ମୁଁ ପୁଛଇ ଏମନ୍ତ, ତୁମ୍ଭେ ସର୍ବଜ୍ଞ ତପବନ୍ତ। ତୃତୀୟ କାଳ କଥା ଜାଣ, ମୋର ବଚନ ଏବେ ଶୁଣ। ମୋ ସ୍ୱାମୀ ନାମ ଜଳନ୍ଧର, ଈଶ୍ୱର ସଙ୍ଗେ ଯୁଦ୍ଧ ତାର। ସମ୍ପୂର୍ଣ୍ଣ ମାସେ ଯୁଦ୍ଧ କଲା, କେହି କାହାକୁ ନ ଜିଣିଲା। ଆଜ ମୁଁ ଦେଖିଲି ସ୍ୱପନ, ମୋର ସ୍ୱାମୀର
କୁଶକୁନ। ତେଣୁ ମନେ ଗୁରୁ ଚିନ୍ତା ସବୁ ଲାଗଇ ବିଷ ପିତା। ସ୍ୱାମୀ ବିଚ୍ଛେଦ ଦୁଃଖ ମନେ ଗୃହ ଉପେକ୍ଷୀ ଘୋର ବନେ। ବୁଲଇ ବାତୁଳ ସ୍ୱଭାବେ ତୁମକୁ ଭେଟିଲଇଁ ଏବେ। ଏ ବଡ଼ ଭାଗ୍ୟ ମୋର ଯଶ ପାଇବି ସ୍ୱାମୀର ସନ୍ଦେଶ। ଭଲେ କି ଅଛି ମୋର ପତି ବିଚାରି କହ ମହାଜ୍ୟୋତି। ବୃନ୍ଦାର ଏ ବଚନ ଶୁଣି ସେ ମନି ହୃଦ ପଦ୍ମେ ଗୁଣି। ନିଶ୍ୱାସ ଛାଡ଼ି ଉର୍ଦ୍ଧ୍ୱ ଦେଶେ ଚାହିଁଲା ଉତ୍ତର ଆକାଶେ। ଏ ସମୟ ଶୂନ୍ୟ ମାର୍ଗେ ବାନର ବେନି ଗୋଟି ବେଗେ। ଗିରିକନ୍ଦର ପ୍ରାୟ ଦିଶି ପବନ ବେଗେ ଖସି ଆସି ତାହାଙ୍କ କରେ ମୃତପିଣ୍ଡ ଚ୍ଛେଦନ କରି ଗଣ୍ଡି ମୁଣ୍ଡ। ଦୁହେଁ ଅଛନ୍ତି ତାହା ଧରି ବେଗେ ଭୂମିର ଅବତରି। ମୁନିକା ଆଗେ ତାହା ଥୋଇ କଲେ ସେ ଅନ୍ତର୍ଧାନ ହୋଇ। ସେ ମୃତ ସର୍ବ ବେନି ଖଣ୍ଡ ବୃନ୍ଦା ଚିହ୍ନିଲେ ସ୍ୱାମୀ ମୁଣ୍ଡ। ପ୍ରତ୍ୟକ୍ଷ ଜଳନ୍ଧର ଅଙ୍ଗ ରକତେ ଦିଶୁଅଛି ରଙ୍ଗ। ଯେ ପୂର୍ବେ ଆଭରଣ କାଏ ସର୍ବଶୋକୁନ ତାର ଦେହେ। ବସ୍ତ୍ର ସହିତ ଅସ୍ତ୍ରଧନ ଜଣେ ବିଚ୍ଛିନ୍ନ ହୋଇ ତନ। ବାଣେ ବିଚ୍ଛିନ୍ନ ହୋଇ ତନ ଭୂମିରେ ପଡ଼ି ଅଛି ଲୋଳି। ସାଗର ସୁତ ମହାବଳୀ ଏମନ୍ତ ଦେଖି ବୃନ୍ଦାବତୀ ସ୍ୱାମୀ ନିଧନେ ମହାସତୀ। କାନ୍ଦଇ ଧରଣୀରେ ପଡ଼ି ହୃଦୟରେ ବେନି କର ତାଳି। ପୁଣି ସାଉଁଟି ସ୍ୱାମୀ ଶିର ନିରଖି କରେ ହାହାକାର। ତା ବେନି ସଖୀ ଛନ୍ଦି ଧରି ବିକଳେ କାନ୍ଦଇ ସୁନ୍ଦରୀ। ସୁମରି ସ୍ୱାମୀ ଗୁଣମାନ ବୋଲଇ ଧିକ ମୋ ଜୀବନ। ବୋନାଥ ମୋର ପ୍ରାଣ ନାହା ରିପୁ ମର୍ଦ୍ଦନ ତୋର ବାହା। ବିଧାତା ବରେ ବୀର ତୁହି ଜିଣିଲୁ ଚତୁର୍ଦଶମହି। ଅଇରି ବଳ ଧୂମକେତୁ କେତୋତେ ଦେଲ ଅପମୃତ୍ୟୁ। ଏତେ ଅବସ୍ଥା ତୋର ଚାହିଁ ମୋ ପ୍ରାଣ ଅଛି କିମ୍ପା ରହି। ତୁ ଯେ ନ ଦେଖେ ମୋର ଦୁଃଖ ଜୀବନ୍ତେ ଦେଲୁ କେତେ ସୁଖ। ସେ ଗୁଣ ଶୁଝିବି କେମନ୍ତେ ବୋନାଥ ଘେନି ଯାଅ ମତେ। ତୋର ଜୀବନ ଅଛି ଯହିଁ ମୋ ପ୍ରାଣ ବେଗି ପଶୁ ତହିଁ। ମୋର ଶରୀର ତୋର ପିଣ୍ଡେ ଦହନ ହେଉ ଅଗ୍ନିକୁଣ୍ଡେ। ଏକଥା କରିବଇଁ ବେଗେ ବୁଦ୍ଧି ତ ଦିଶୁ ନାହିଁ ଆଗେ। ତୁ ନାଥ ରାଜେଶ୍ୱର ତୋର ବାନ୍ଧବ ଚକ୍ରଧର। ଇନ୍ଦ୍ରଦେ ଦଶ ଦିଗ ପାଳେ ସୁର ଅସୁର ନର ମେଳେ। ଏ ସର୍ବେ ତୋର ବଶବର୍ତ୍ତୀ ଏବେ ପାଇଲୁ ଏଡ଼େ ଶାସ୍ତି। କିମ୍ପା ଅନୀତି କର୍ମ କଲୁ ଈଶ୍ୱର ଅପରାଧୀ ହେଲୁ। ସେ ଶିବ ନାରୀ ମହାସତୀ ତାର ହରଣେ କଲୁ ମତି। ଏଣୁ ତ ମରଣ ଉଚିତ ମୁଁ ଯେ ପାଳିଛି ସତୀବ୍ରତ। ଏ ଧର୍ମ କିଣେ ଗଲା ମୋର ଦେଖିଲି ମୃତପିଣ୍ଡ ତୋର। ଏଣୁ ମୁଁ ନ ଯାଏ ପରତେ ଭୂମୁନି କହ କି ନା ମତେ। ଅନ୍ୟାୟ ନାହିଁ ମୋର ମନେ ବିଧବା ହୋଇଲେ କେଶନେ। ମୁନି ବୋଲନ୍ତି ଶୁଣ ସତୀ ଦେବ ସ୍ୱଧର୍ମେ ତୋର ମତି। ଏବେ ବର୍ତ୍ତିବ ତୋର ନାହା ଶୁଣ ସଂଶୟ ଅଛି ଯାହା। ଜଗତେ ଈଶ୍ୱର ପୁରୁଷ ସେ ଯାହା କରିଅଛି ନାଶ। ରଣେତ ପତି ମୁଣ୍ଡ କାଟି ତା ଭୃତ୍ୟ ନନ୍ଦୀ ଯେ ଭ୍ରୁକୁଟି। ଶିବ ଚଳାଇ ତାର ହାତେ ସେ ଆଣି ପକାଇଲେ ଏଥେ। ପ୍ରତ୍ୟକ୍ଷ ଦେଖୁଅଛୁ ଶବ କେମନ୍ତେ ବୋଲି ବାଜିଇବ। ଏ ବାକ୍ୟ ଶୁଣି ବୃନ୍ଦାବତୀ ମୁନିରେ କଲା ସେ ବିନତି। ତାହାଙ୍କ ଆଗେ ମୁଣ୍ଡ ଥୋଇ ସାଷ୍ଟାଙ୍ଗେ ପାଏ ପଡ଼ି ଶୋଇ। ପୁଣି ଉଠିଲା ତତକ୍ଷଣ ହସ୍ତରେ ସାଉଁଟି ତୀରଣ। କପଳେ ଯୋଡ଼ି ବେନି କର ବୋଲଇ ଶୁଣ ମୁନିବର। ତୁମ୍ଭେ ପ୍ରତ୍ୟକ୍ଷ ବ୍ରହ୍ମବେତା ବିଷ୍ଣୁ ସମାନ ବରଦାତା। ମୋର ବିନୟ ତୁମ୍ଭେ ଜ୍ଞାନ ସ୍ୱାମୀଙ୍କି ଦିଅ ଜୀବଦାନ। ଏମନ୍ତ କହି ପୁଣି ପ୍ରଣାମ କରଇ ତରୁଣୀ। ତାର ବିନୟ ଭାବ ଦେଖି ମୁନି ବୋଇଲେ ବୁଜ ଆଖି। କ୍ଷଣେ ବିଷ୍ଣୁଙ୍କୁ ଧ୍ୟାନ କର ଜିଆଇ ଦେବା ତୋର ବର। ଏମନ୍ତ ଶୁଣି ତିନି ସଖୀ ବସନେ ନିବେଶିଲେ ଆଖି। ସେ ମୁନି ମୃତପିଣ୍ଡ ତୁଲେ ତକ୍ଷଣେ ଅନ୍ତର୍ଧାନ ହେଲେ। ଆସି ମିଳିଲା ଜଳନ୍ଧର ଧନୁ ନାରାଚ ଧରି କର। କଟିକି କିଣି ନାଦ ଶୁଣି ତୁରିତେ ଚାହିଁଲେ ତରୁଣୀ। ପ୍ରତ୍ୟକ୍ଷ ଜଳନ୍ଧର ମୂର୍ତ୍ତି ଦେଖି ଆନନ୍ଦ ବୃନ୍ଦାବତୀ। ଉଛୁକ କରି ପଞ୍ଚମନ ଦରିଦ୍ର ଜେନେ କୋଟି ଧନ। ସରଙ୍ଗ ଚ୍ୟୁତ ଫଳ ଚାହିଁ ବାଳକେ ଜେନେ ଦୁରୁ ଧାଇଁ। ସେହି ପ୍ରକାରେ ବୃନ୍ଦାବତୀ ସ୍ୱନିଧି ଦେଖି ନିଜପତି। ନିର୍ଭୟ କଲେ ଆଲିଙ୍ଗନ ବଦନ ଦେଲା ଚୁମ୍ବଦାନ। କଲଙ୍କି ରୋମା ବଳି ରାତ୍ରେ ଆନନ୍ଦେ ଅଶ୍ରୁ ଜଳ ନେତ୍ରେ। ହେଁ ବଲ୍ଲଭ ମୁଖ ଚାହିଁ ବୋଲଇ ତୁମ୍ଭେ ଥିଲ କାହିଁ। ତୁମ୍ଭକୁ ନ ଦେଖି ମୋ ମନ ଦଗଦ ପଟଳ ଯେସନ। ତେମନ୍ତ ହୋଇ ପଡ଼ୁଥିଲା ଆଜ ସେ ଦୁଃଖ ଦୂର ଗଲା। ତୁମ୍ଭେ ଯେ ଥିଲ ଘୋର ରଣେ ଛେଦନ ହୋଇ ଶିବ ବାଣେ। ବାନରେ ଆଣି ମୃତପିଣ୍ଡ ମୋ ଆଗେ ଦେଲେ ବେନି ଖଣ୍ଡ। ଏଠାରେ ଥିଲେ ଏକ ଜ୍ୟୋତି ମୁଁ ତାଙ୍କୁ କଲହିଁ ଭକତି। ତେଣୁ ସେ ହୋଇନ ପ୍ରସନ୍ନ ତୁମ୍ଭଙ୍କୁ ଦେଲେ ଜୀବଦାନ। ମୋର କାମନା ସିଦ୍ଧ କରି ସେ କେଣେ ଗଲେ ତପଚାରି। ତୁମ୍ଭେ ତ ପାଇଲ ଜୀବନ ଏକଥା ମୋର ବଡ଼ ପୁଣ୍ୟ। ଏବେ ପୁରକୁ ଚାଲ ଯିବା ଗହନ ବନେ କିମ୍ପା ଥିବା। ମୁଦା ବଚନ କର୍ଣ୍ଣେ ଶୁଣି ମାୟା ପୁରୁଷ ବାକ୍ୟ ଭଣି। ହେ ପ୍ରିୟ ଶୁଣ ସାବଧାନେ ସର୍ବକୁଶଳ ତୋର ପୁଣ୍ୟ। ମରଣ ଜିଆଇଲୁ ମତେ କି ପଟାନ୍ତର ଦେବି ତୋତେ। ଏବେ ତୁ ମୋର ବୋଲ ଘେନ ଏ ଯେ ଅରଣ୍ୟ ରମ୍ୟ ସ୍ଥାନ। ଏଠାରେ ରହି ଦିନା କେତେ କ୍ରୀଡ଼ା କରିବା ମନ ସୁସ୍ତେ। ସମର ଶ୍ରମ ଦେଉ ହରି ନିଜେ କରିବା ନିଜ ପୁରୀ। ଶୁଣି ଆନନ୍ଦ ବୃନ୍ଦାବତୀ ସ୍ୱାମୀ ସ୍ନେହେ ଗଲା ପ୍ରୀତି।
विपिने एक पुर रचि अति आनंद दिन बंची एमते गला षड़ मास शरत ऋतु परवेश विष्णु जे माया रूप धरी हरिले जलंधर नारी ता प्रतिपत्य करिनाश पुणी चिंतिले निज बेश मने विचार कले हरि ए सती होइला दोचारी स्वधर्मपण हेला दूर एबे मरिब जलंधर देवଙ୍କ कार्य जेबे हेब आंभ रूप किंपा थिब एते विचारी नर हरि वृंदा को कोले छंती धरी माया मूर्ति उपेक्षिले निज स्वरूप प्रकाशिले एक गंभीर बाणी शुणी से जलंधर राजराणी लेउटी चाहिए निरखी कातर विष्णु रूप देखी सभ्रमे बुझिला नयन कंपे अधर घन घन कोलू उठिला धातिकारे पुणी चाहिला आउ थरे प्रत्यक्ष विजय देव हरि कोटि कंदर्प रूप धरी अतच पुष्प वर्ण कांति नील नवीन घन ज्योति कदम्ब किंजल संकाशे पीताम्बर मध्य देशे अजन लंबे भुज चारि धनुनार चपता धरी अम्बुज पुष्प एक करे मणिमुकुट शहेशिरे कने कुंडल कंठे हार भुजे कंकण रत्नसार पादे नुपुर बेनी सभा आदित्य प्राय तांका प्रभा कपाळे चंदनर बिंदु निशि गर्भरे जेने हिंदू कंठे लंबई बनमाଳ वीर बाहुटी भुजमूल अंगुली मानकर मुदी नवग्रह को ज्योति निंदी यमंतु रूपे ब्रह्मराशि वृंदांगु चाहि अल्प हसी ता देखी वृंदा कला कप बोइला धिक तरु रूप धिक तोहर प्रभुपण तुझे संसार बड़ जन सकल धर्म प्रतिपालु तू परा परम दयालु तो नाम धरी पापी जने संसार तरंती केशने मोपति बांधव व्यवहारे यह अर्जिले रखी घरे तू तो सुहृद फल देलु एड़े अकर्म किपा कलु मूर्ख जन को नाही दया एवं जानिले तोर माया जीवन बेने दैत्य बने देखी डरिल भय बने जे ऋषि करुला तप से बेनी मर्कट स्वरूप जे मृत शब मोर आगे सर्वकृत्य तोर जोगे मुस्तिरी अबला जुकते एड़े कपट किंप मते कपटे हरिलु मो तप एवं तू घेना मोर साप तोर भारी जा नाम सिरी ताकू असुर नेबे हरि मते भंडिल जो भाग्ये से प्रकार तोर आगे असुर देव शिर बेनी तो नारी कांदु ताहा घेनी तू जो जति बेश धरी मते भंडिलु माया करी से स्वरूपे बने बुल तो सखा हेउ कपि बल धर्मपुराण जेबे सत एतते हेउ परापत मते जो कलु विडंबन ए देह है अकारण मु यह न रखी आउ तोर उपर हत्या हेउ एमंत बोली वृंदावती बहन आनिला झटती बने थिला कष्ट राशि अनल से कोड़े प्रवेशी समित पाई अग्नि जले प्रचंडा नले विकराले ता देखी जगत ठाकुर वृंदा को समर्जंती कर बोलती न पड़ अनले तपति बंची कुशले विपद कथा को न भाल आंबे करवा सबू भल हेमंत गोविंद वचने वृंदा तो न शुणिला कने अव्य बदन पर बसी तक्षण हेला भस्म राशि अव्य बाहन पर बसी तक्षण हेला भस्म राशि देखी से अबलार मती विस्मय हो लक्ष्मीपति अंगेता भस्म राशि बोली चिंतार न पारिले चली वृंदा को बने ध्यान कर